ଓଡ଼ିଆ ମାଟି ସାଙ୍ଗରେ କାହିଁକି ପ୍ରୀତି ଅଛି? ଆମର ମନେକର ଆର୍ଥିକ ସମସ୍ୟା ହେଇପାରେ, ସାମାଜିକ ସମସ୍ୟା ହେଇପାରେ, ମୋର ନିଜର ରାଜନୈତିକ ସମସ୍ୟା ଥିଲା ଯାହାଫଳରେ କି ମୋତେ ଏଠୁ ଛିଟିକିକି ଯିବାକୁ ପଡ଼ିଲା, ଏବଂ ଅନେକ ଆମେ ବହୁତ ସଂଗ୍ରାମ କଲୁ, କିନ୍ତୁ ମୁଁ ଦେଖିଲି ଯେ ମୋତେ ବି ସରକାର ବାନ୍ଧି ଦେଇପାରନ୍ତି, ତେଣୁ ତା ଫଳରେ ମୁଁ ଅଗତ୍ୟା ଏଠୁ ବାହାରି ଯିବା ପାଇଁ ନିଶ୍ଚୟ କଲି। କିନ୍ତୁ ଓଡ଼ିଆର ଯେଉଁ କଥା, ଓଡ଼ିଆ ମାଟିର ଯେଉଁ କଥା, ସେଇଟା ଆମକୁ ଟାଣେ। ମୁଁ ଯାହା ଭାବିଛି, ବୁଝିଛି, ସେଇଟା ଆପଣଙ୍କୁ ଜଣେଇବି। ଆମେ ଯେତେବେଳେ ବିଦେଶରେ ଥାଇଁ ଦୂରରୁ ଦେଶକୁ ଦେଖୁ, ଦେଶ କ'ଣ ବୋଲି ଭାବୁ, ଆମେ କିଏ ବୋଲି ଚିନ୍ତା କରୁ, ଏବଂ ଆମ ଦେଶ ଭିତରେ ଆମେ ଯେତେବେଳେ ଭୁବନେଶ୍ୱରରେ ଅଛେ ଯେ ବିଶ୍ୱ ବ୍ରହ୍ମାଣ୍ଡ ଅଛି ବୋଲି ଆମ ଧାରଣା ନାହିଁ। କେଉଁଠି କ'ଣ ହେଉଛି, କିଏ ମରୁଛି, କେଉଁଠି ବୋମା ପଡ଼ୁଛି, କେଉଁଠି ଦୁର୍ଭିକ୍ଷ ପଡ଼ୁଛି, କେଉଁଠି ବନ୍ୟା ହେଉଛି, କେଉଁଠି ଆଗ୍ନେୟଗିରି ହେଉଛି, କେଉଁଠି ଭୂମିକମ୍ପ ହେଉଛି, କେଉଁଠି ଲୋକ କାହାକୁ ହଇରାଣ କରୁଛି, କେଉଁଠି ସରକାର କାହାକୁ ଶୋଷଣ କରୁଛି, ଆମ ନିଜର ଅବସ୍ଥାରେ ଆମେ ବେଶୀ ବ୍ୟସ୍ତ। ତେଣୁ ସଂସାର ସାଙ୍ଗରେ ଆମର ଏତେ ଦରକାର ନାହିଁ। କିନ୍ତୁ ବିଦେଶରେ ପହଞ୍ଚିଲେ, ଏଇଠୁ ତୁମେ କଲିକତାରେ ପହଞ୍ଚିଲେ ମଧ୍ୟ, ଯେ ତୁମେ କିଏ, ତୁମେ କାହିଁକି ଆମ ଦେଶକୁ ଆସିଛ, ଏଇଟା ହେଲା ଗୋଟେ ପ୍ରକାରର ସାଧାରଣ ମନୁଷ୍ୟର ଈର୍ଷା। ଅନ୍ୟ ମନୁଷ୍ୟ ମୋର କ'ଣ ନେଇଯିବ ଖାଇବା, ମୋତେ କିଛି ହଇରାଣ କରିବାକୁ ଆସିଛି କି? ଏବଂ ଏଇ ଯେଉଁ ବିଦେଶ ସମାଜରେ ଆମେ ଯେମିତି ହେଲୁ ଭାରତୀୟ, ସେମିତି ରୁଷୀୟ, ଆଉ ମନେକର ଜର୍ମାନ, ଜାପାନିଜ୍, ଚାଇନିଜ୍, ତୁର୍କିସ୍ତାନ, ବିଭିନ୍ନ ଦେଶର ଲୋକ ଅଛନ୍ତି। ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଯେ ଆମ ଦେଶ ହେଉଛି ବଡ଼, ଆମ ଦେଶର ଗାରିମା ବେଶୀ, ଆମେ ହେଉଛୁ ତମଠୁ ଭଲ, ଆମେ ବେଶୀ ବୁଦ୍ଧିଆ, ଆମର ପାଣ୍ଡିତ୍ୟ ଅଛି, ଏବଂ ସେଇଟା ଲୋକମାନଙ୍କୁ, ଅନ୍ୟମାନଙ୍କୁ ଜଣାଇବାକୁ ତାଙ୍କର ଇଚ୍ଛା। ତା ଭିତରେ ଆମେ ଯେଉଁ ଭାରତୀୟ, ଆମକୁ ରଖାହେଇଛି ପରାଧୀନ ଅନେକ କାଳ କରାହେଇକି, ତା ଫଳରେ ଆମ ପରାଧୀନ ହେଲା ଫଳରେ ଆମର ଯେଉଁଟା କହିବାର ଯେଉଁ ଚିନ୍ତାଧାରା, ଆମର ଯାହା ଦାବି, ଆମେ କୌଣସି ସମୟରେ ଆମେ କ'ଣ ଆବଶ୍ୟକ, ଆମର ଆମକୁ କୁହାଯାଇଛି ତୁମକୁ ଗଣ୍ଡେ ଖାଇବା ପକାଇଲେ ତୁମର ଆବଶ୍ୟକତା ସରିଲା, ଯେଉଁଟାକି ଏଇ ଯେଉଁ ବ୍ରିଟିଶ ଶାସନ ଫଳରେ କି ଆହୁରି ଆଗରୁ ଶାସନ ଫଳରେ ଆମମାନଙ୍କର ମୁହଁକୁ ତାଲା ପକାଇ ଦିଆହେଇଛି। ସେ ତାଲା ଏବେ ବି ପଡ଼ିଛି। ସେ ତାଲା ହେଉଛି କ'ଣ, ଯେ ନାଇଁ ତମେ ଯେ ବଞ୍ଚିଛ ଏଇଟା ଗୋଟେ ବଡ଼ କଥା, ଏବଂ ତମେ ଆଉ କିଛି କହ ନାହିଁ। ତମେ କହିବ ନାଇଁ ମୋ ପିଲା ସ୍କୁଲ ଯିବ, ଭଲ ପାଠ ପଢ଼ିବ, ସେ ବି ବଡ଼ ମଣିଷ ହେବ, ସେ ପିଲା ଯଦି 15 ବର୍ଷ ବଞ୍ଚିଗଲା ସେଇଟା ବଡ଼ କଥା। ଏଇ ଘଟଣା ଥିଲା ଆମର ମୋର ପିଲାଦିନେ, ଏଇ ଘଟଣା ଏବେ ବି ମୁଁ ଦେଖୁଛି ଅଛି, କିନ୍ତୁ ଏଇ ଘଟଣା ଓଡ଼ିଆର ସଂସ୍କୃତି ନୁହଁ। ଭାବିଛି ଯେ ଗୋଟେ ମଣିଷକୁ ଆଉ ଗୋଟେ ଜଣେ, ଆଉ କିଛି ମଣିଷ ତାର ମୁହଁକୁ, ତାର ଭାବନାକୁ, ତାର ଚିନ୍ତାକୁ,
ताला पकाई दे पारे कि एवं भारतवर्ष तार नमूना हिची से नमूना को अगर मैं कहीं ग्रहण करी चुके एवं ताबित्री ओडिया आउरी बेसी नमूना हिची आमे कहीं की ग्रहण करी चु ग्रहण कर भी उचित किन्हु हो से भी श्रेय आलोचना करी भाय देशरे वर्तमान स्वाधीनता परे कि स्वाधीनता पूर्व भी यही परे ये देश को उन्नत करिबा उन्नत करिया माने कौन कारखाना बनेबा चाकरी आनिबा लोकों को पैसा आनिबा सेटा हिचि आ मानकर चिंता चिंता बोले कौन खाद्य चिंता आमे केमती वर्तमान गंडे खाइबा तापरे पछु को खाइबा आम पिला माने जेंति भी खाई परबे ताकु आमे कहूछो देशर उन्नति बिले देशर जे उन्नति होची आमुकु संसार लोक माने कहिबे ये भारतीय देखि क्रिय आमुकु नमस्कार करिवे कहे बाबू हां आमुकु दीपद कथा कहो ये जो भारतीयत्व इंडियनिज्म ता आमुकु सिखा ही नहीं किछि लोक स्वतंत्रता संग्राम परे एक कथा को आविष्कार करथिले कौन आविष्कार करथिले जे आम भितरे भारतीयत्व अछि भारतीयत्व कौन पापा जो गीत कहिले से एक हो आमे समस्ते एक एक हो तो भारत जनता संग्राम रो मैदान रे संग्राम हबो संग्राम काई कि हबो संग्राम हबो आमुकु कोडी लगाई छि आमुकु बांधी दिया हिछि तेनु से बंधन रो आमुकु मुक्तिवाग पडिबो से बंधन नहि पारे अर्थ से बंधन नहि पारे नीति से बंधन नहि पारे नियम से बंधन नहि पारे राजनीति से बंधन नहि पारे क्षमता से बंधन नहीं पारे तमुकु जी बांधुची से बंधन को आमुकु छिंडीवा को एटा होची भारतीयत्व मनीष जन्मरु स्वाधीन एक कथा मु जान नथिली मु पछे गवेषणा करी देखिली एक कथा भी भारत जान नथिला प्राय 2000 BC परे एक कथा चिंता को आसीला मनीष किए मनीषटा आ माने मनीष सो मनीषटा किए मनीष जन्म हला बेलु को से लोकटा किए जो पिलाटे छुआटे जन्म हिची जन्म हिकरि हाथ गोड़ हलौची बुलुची देखुची कथा कहुची से बंधा की ताकु आमे कहुचु तो जाति अछि बेली ताकु कहुचु तो ना मिश्र बेली से खात्री करुची से जो जिनिसटा मनीषर जो प्राण अछि से प्राणर वर्ण नाही से प्राणर जाति नाही से प्राणटा स्वाधीन ताकु से माने किछि गवेषक माने प्राय हजारे बीसी रे बीसी ख्रीष्टर हजारे वर्ष पूर्व रे सेटा केते आलोचना हिची आमे ताकु से तथ्य पाई ना किंतु आपण मानकु अनुरोध करिवी जे बुद्धिजीवी अछंती आपण जदि संस्कृत रे ज्ञान टिके संस्कृत के दुरुह से बिसरे बही अछि किंतु बुझंतु पृथ्वीर कौनसी जाति पचारी नहीं मनीष किए बिली मनीष कौन करे बिली पचारी पारो चाष करो कि हल करो कि कमार काम करो कि तो केते पैसा करचू कि कौन तोर उड़ुचू कि उड़ुनु कि पहरुचू कि कौन करुचू तोर भल लुगा पिंधुचू
ମଣିଷର କ'ଣ କୃତି ଅଛି ବୋଲି ଅନ୍ୟ ସଭ୍ୟତାମାନେ ସେ କଥା ଆଲୋଚନା କରନ୍ତି। ମଣିଷ କିଏ ବୋଲି, ତୋର ପରିଚୟ କ'ଣ, ସେ କଥା ଆଲୋଚନା କେବଳ ହିଁ ଭାରତବର୍ଷରେ ହେଇଛି। ଏ କଥା ଆପଣ ଯଦି କେତେ ଉପନିଷଦ ପଢ଼ିକିରି ଭାବିବେ, ବୁଝିବେ, ଆପଣଙ୍କ ଦେହ ଥରିବ। ସତରେ ଏଇଟା ପାଠ, ପାଠ ଇଞ୍ଜିନିୟରିଂ ନୁହଁ, ପାଠ ଚାକିରି ପାଇଁ ନୁହଁ, ନିଜକୁ ବୁଝିବାଟା ହେଉଛି ପାଠ। ମୁଁ କିଏ, ତୁ ନିଜକୁ ଜାଣେ ତୁ କିଏ ବୋଲି, ତାକୁ କୁହାଗଲା ବିଦ୍ୟା। ତେଣୁ ବିଦ୍ୟା ବୋଲି ଗୋଟେ ଜିନିଷ ଯେ ଠାକୁରର ଦେୟ ଦାନ ଆମ ପ୍ରତି, ଏଣ୍ଡାଓମେଣ୍ଟ, ତୋତେ ଜାଣିବାର ଯାହା ବିବେକ ଖ୍ୟାତି ତୋ ଭିତରେ ଅଛି, ତୁ ଜାଣିପାରିବୁ, ତୁ ଜାଣେ, ତୁ ଜାଣେ, ବୁଝିଲ କି। ତାକୁ ଭାରତ ଆଗେଇଲା, ପ୍ରାୟ 500 ବର୍ଷ ଖଣ୍ଡେ ଲାଗିଥିବ। ସେ ଲୋକ ଟିକିଏ ଯେଉଁମାନେ ଏ କଥା ଆଲୋଚନା କଲେ, ଆମେ ଯେମିତି ଆଲୋଚନା କରୁଛୁ ସେମିତି ଆଲୋଚନା ମଧ୍ୟ ସେବେ ହେଇଥିବ। ସେବେ ହେଇଥିବ କାହିଁକି ନା, ସେତେବେଳକୁ ବେଦ ଚାଲିଛି। ବେଦ ବେଦ କାହିଁ ଚାଲିଛି, ବେଦ ଚାଲିଛି ଯେ କେମିତି ଆମକୁ ସୁଖ ମିଳିବ, ଧନ ମିଳିବ, ଗାଈ ମିଳିବ, ବର୍ଷା ହେବ, ଭଲ ଫସଲ ହେବ, ଶସ୍ୟ ହେବ, ଆମେ ଠାକୁର ପୂଜା କରିବୁ, ଇନ୍ଦ୍ର ବର୍ଷା ଦେବ, ଯଜ୍ଞ କରିବୁ, ବଡ଼ ହୋମ ହେବ, ବଡ଼ ହୋମ ହେଲେ ମୋ ସ୍ତ୍ରୀର ଗର୍ଭ ହେବ, ପୁଅ ମିଳିବ, ତାପରେ ପୁଣି ପୁଅ ମିଳିଲା ପରେ ତାକୁ ଭାର୍ଯ୍ୟା ମିଳିବ, ପୁଣି ମୁଁ କଲି ପୂଜା ଯଜ୍ଞ କଲି। ସେଇ ପ୍ରକାର ବିଧି ଚାଲିଛି, ସେ ବିଧି ଚାଲିଥିଲା ସେତେବେଳକୁ, ଏବେ ପୃଥିବୀ ଯାକ ଚାଲିଛି। ଭାରତବର୍ଷ ଓହରି ଆସିଲା 1000 BC। ସେ ଓହରି ଆସିବା ଭିତରେ ଓଡ଼ିଆର ହାତ ଥାଇପାରେ, କାହିଁକି ଓଡ଼ିଆ ବେଦ ବୁଝିଲା ନାହିଁ। ତ ଓଡ଼ିଆକୁ କୁହାଗଲା ଯେ ଇନ୍ଦ୍ର ବରୁଣ ଯମ ଅଗ୍ନି ଏମାନେ ତୋତେ ଖାଇବା ଦେବେ। ପଣ୍ଡିତମାନେ ଆସିଲେ, ସେମାନେ ଆସ୍ତେ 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 ପୂର୍ବ ଦିଗକୁ ବେଦର ପ୍ରଚାର ହେଲା, ତାର ନଜିର ଅଛି। ପ୍ରଚାର ହେଲା ବେଳକୁ ସେମାନେ ଆସିକି ଏଠି ପହଞ୍ଚିଥିବେ, ସେତେବେଳକୁ ଏଠି ବସତି ଅଛି, ଲୋକ ଅଛନ୍ତି। କେମିତି ଲୋକ ଅଛନ୍ତି ନା, ଲୋକମାନେ ଆଗରୁ ନର୍ମଦା ନଈ କୂଳରେ ବିନ୍ଧ୍ୟ ଉପରେ ଉଠି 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 ଆସ୍ତେ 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 ଆଗେଇ ଆଗେଇକିରି ମହାନଦୀ ଦେଇକିରି ଏଠି ଯେଉଁ ଏଠି ବର୍ତ୍ତମାନ, ପ୍ରଥମେ ଆଗରୁ ଥିଲା ପାହାଡ଼ ବିନ୍ଧ୍ୟ ଅଞ୍ଚଳ, ଏଠି ସେମାନେ ପାଇଛନ୍ତି ଜମି। ତେଣୁ ଓଡ଼ିଶାର ଯେଉଁ ଲୋକମାନଙ୍କର, ଆମର ପୂର୍ବପୁରୁଷ, ସେମାନେ ବହୁତ ପୁରୁଣା, ସାନ୍ତାଳ ହେଇପାରନ୍ତି, ଭୂୟାଁ ହେଇପାରନ୍ତି, ସେମାନେ ଅଛନ୍ତି, ତାଙ୍କର ବସବାସ କରିକି ଅଛନ୍ତି, ତାଙ୍କର ଗୋଟେ ସେମାନେ ସଂସ୍କୃତି ସୃଷ୍ଟି କରିଛନ୍ତି। ସେ ସଂସ୍କୃତି କ'ଣ, ଆମକୁ ଆମେ ଗବେଷଣା କରିନୁ ଏପର୍ଯ୍ୟନ୍ତ। ମୁଁ ଯାହା କହୁଛି, ଯାହା ବହି ପଢ଼ିକିରି, ସାରଳା ଦାସଙ୍କୁ ଦେଖିକିରି, ଅନ୍ୟମାନଙ୍କର ତଥ୍ୟ ଦେଖିକିରି ଅନୁମାନ କରିକିରି ରିକନଷ୍ଟ୍ରକ୍ଟ କରୁଛି, ରିକନଷ୍ଟ୍ରକ୍ଟ କରୁଛି ଏଇପାଇଁ ଯେ ଏପରି ଘଟଣା କାହିଁକି ଘଟିଲା। ଯେଉଁ ବେଦରୁ ଯେଉଁ ପ୍ରକାରର ଥିଲା ଆଗରୁ, ଯମ ଇନ୍ଦ୍ର ବରୁଣ ଯମ ଅଗ୍ନି ଏମାନେ ଯେଉଁ ଦେବତା ଥିଲେ, ଯେଉଁମାନଙ୍କୁ ପୂଜା କରାହେଉଥିଲା, ତାପରେ ସେମାନେ ହଠାତ୍ କହିଲେ ନାଇଁ ଏମାନେ କେହି ନୁହନ୍ତି, ଏମାନେ ସବୁ ଏକ।
ଏମାନେ ଗୋଟେ ଏକର ବିଭିନ୍ନ ରୂପ। ଏଇ ଯେଉଁ ପ୍ରସଙ୍ଗ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନରେ ଆମ ଭିତରୁ ଆମର ପ୍ରତ୍ୟେକ ଲୋକ ଯେଉଁ ବସିଛ, ମୁଁ ଆମର ଯେଉଁ ଓଡ଼ିଆ ଭାଷାଭାଷୀର ବହୁ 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 ପୁରୁଣା ଲୋକ, ସେତେବେଳକୁ ମାଟିରେ ଏଠି ରହିକିରି ମହାନଦୀ ଅଛି, ସେଠି ଜମି ଫସଲ ହେଉଛି ଏବଂ ସେ ଧାନ ସେ କରୁଛି। ତେଣୁ ସିଏ ଯେତେବେଳେ ଆସି କହୁଛି ଯେ ତୁ ବେଦ ପୂଜା କର ବୋଲି, ଠାକୁର ପୂଜା କର ବୋଲି, ସିଏ ଇଏ କହୁଛି ଯେ ଏ ମାଟି ହେଉଛି ମୋ ଠାକୁର, ଏ ମାଟିରୁ ମୁଁ ଖାଇବା ପାଉଛି, ଏ ପାଣି ହେଉଛି ମୋ ଠାକୁର, ଏ ନଈ ହେଉଛି ମୋ ଠାକୁର। ସେ ସମୟର କି ଭାଷା ଥିଲା, ସେ ସମୟର କ'ଣ କାହାଣୀ ଥିଲା, ଆମେ ତାକୁ ଗବେଷଣା କରିନାହୁଁ। ଖାଲି ଆକୁ ଆମେ ରିକନଷ୍ଟ୍ରକ୍ଟ କରୁଛୁ ଏଇ ଦୃଷ୍ଟିରୁ ଯେ ଭାରତବର୍ଷର ଯାହା ଦର୍ଶନ ଆଗରୁ ତିଆରି ହୋଇଥିଲା, ବେଦ ପୂର୍ବରୁ ବି ଦର୍ଶନ ଥିଲା। ବେଦ ପୂର୍ବରୁ ଦର୍ଶନ ଥିଲା କ'ଣ, ଲୋକମାନେ ରହୁଥିଲେ, ଲୋକମାନେ ରହିଲା ପରେ ଭାରତବର୍ଷରେ ଲୋକଙ୍କର ଅବସ୍ଥିତି ଥିଲା। ଆଗରୁ ସମାଜ ନାହିଁ, ଗୋଟି ଗୋଟିକା ଲୋକ କି ଗୋଟେ ପଢ଼ା ଲୋକ କି ଗୋଟେ ବସ୍ତି ଏମିତି ସେକଟ ସେକଟ ହେଉଛନ୍ତି, ସମାଜ ସୃଷ୍ଟି ହେଲା। ସେ ସମାଜରେ କିଏ ନିୟମ କରିଥିବ, ଯେମିତି ସବର ଭିଲେଜ୍ ଅଛି, ସେ ନିୟମରେ ଯଦି କିଏ ଲୋକ ଅବଜ୍ଞା କଲା କି କିଛି ଲୋକ ଅବଜ୍ଞା କଲେ, କିଏ ମନେକର କହିଲା ଯେ ନାହିଁ ଅମୁକ ସ୍ତ୍ରୀକୁ ତୁ ବାହା ହେବା କଥା ନୁହଁ, କି ଅମୁକ କଥା କରିବା କଥା ନୁହଁ, କି ତୁ ଭାଇକୁ ସାଙ୍ଗରେ ରହିବା କଥା, ଯାହା ତାଙ୍କ ନିୟମ କରିଥା, ଆମେ ତାକୁ ଗବେଷଣା ହିଁ ନାହିଁ। କିନ୍ତୁ ଯେତେବେଳେ ସେ ଦୋଷ ଲୋକ କହିଲେ ଯେ ତୁ ଦୋଷ ଅଛି ତୋର ବୋଲି, ସମାଜ ନିର୍ଦ୍ଧାରଣ କଲା ଯେ ମଣିଷ ଦୋଷ କରୁଛି, ଦୋଷ କରିଥାଇପାରେ, ସେ ଦୋଷର ଦଣ୍ଡ କ'ଣ ହେବ, ସେ ଦଣ୍ଡଟା ଦୁଇ ପ୍ରକାରର ହେଲା। ମୁଁ କହୁଛି ବହୁ ପୂର୍ବ କଥା, 10,000 କି ଆହୁରି 20,000 ବର୍ଷ ତଳ କଥା ହେଇପାରେ। ସେ ଦଣ୍ଡ ହେଲା, ଗୋଟେ ହେଉଛି ଓଡ଼ିଆ ପ୍ରକାରିଆ ଦଣ୍ଡ, ଓଡ଼ିଆମାନେ ଯାହା ଭାବିଲେ, ଆଉ ଗୋଟେ ହେଉଛି ବେଦ ଦଣ୍ଡ। ଓଡ଼ିଆ ଦଣ୍ଡ କ'ଣ ହେଲା, ଓଡ଼ିଆ ଦଣ୍ଡ କ'ଣ ହେଲା, ଓଡ଼ିଆ ଦଣ୍ଡ କ'ଣ ହେଲା, ଯେ ଯିଏ ଲୋକଟା କରିଛି ଅସୁବିଧା କରିଛି, ଯାହା କରିଛି ତାକୁ ଏକ ଘରିକିଆ କରିଦିଅ, ତାକୁ ଗାଁରୁ ବାହାର କରିଦିଅ। ଗାଁରୁ ଏବେ ବି ହେଉଛି, ମାନେ ମୁଁ କହୁଛି କ'ଣ, ଏସବୁ ଘଟଣାକୁ ଆମେ ଯାହା ଦେଖୁଥାଇ ସାମାଜିକ ଚିନ୍ତାଧାରା, ଆମେ ଅନ୍ୟ ପୂଜାପର୍ବାଣୀ ଦେଖୁଥାଇଁ, ତା ଭିତରୁ ଭାବିକିରି ଆମେ କରିବା ଯେ ଏସବୁ ଘଟଣା କିପରି ଭାବରେ ବଢ଼ିଛି। ତେଣୁ ତାକୁ ଆମେ କହିଲୁ ଯେ ସେ ଘରିଆ କରିଦିଅ, ଆଉ ସେ ବାଛନ୍ଦ ହେଇକିରି ସେ ଭାବୁ, ସେ ନିଜେ ନିଜେ ସଂଶୋଧନ କରୁ। ତେଣୁ ଏଇ ଯେଉଁ କଥାଟା ଯେ ମଣିଷ ନିଜେ ସଂଶୋଧନ କରିପାରେ, ମଣିଷ ଯିଏ ଦୋଷୀ ହେଉ ପଛକେ ତାର ସଂଶୋଧନ କରିପାରିବାର ଅଧିକାର ତାର ଅଛି, ସେଇଟା ଓଡ଼ିଆ ମୁଁ ଭାବେ, ସେ କଥା ମୁଁ କହିବାକୁ ଆସିଛି। ଓଡ଼ିଆକୁ ବାଡ଼ା ଯାଏନି, ଓଡ଼ିଆକୁ ଦଣ୍ଡ ଦିଆ ହୁଏନି। ବେଦମାନେ କ'ଣ କହିଲେ, ବେଦମାନେ କହିଲେ କ'ଣ କହିଲେ, ବେଦ କହିଲେ ଯେ ସିଏ କାହିଁକି ହେଲା ଏ ପ୍ରକାର କଥା କଲା, କାହିଁକି ନା ତାର ଗ୍ରହ ଦୋଷ ଅଛି, ଆକାଶରେ ତାରା ନକ୍ଷତ୍ର ଗ୍ରହ
ସେମାନେ ତାକୁ ଠିକ ବାବରିଲେନି, ତେଣୁ ତାର ମଥା ବିଗିଡ଼ିଗଲା ଏବଂ ସେ ଏ ପ୍ରକାର କାର୍ଯ୍ୟ କଲା। ତେଣୁ ସୁଧାରିବା ପାଇଁ ସେମାନଙ୍କୁ ତୁମେ ସନ୍ତୋଷ କର। ଦୁଇ ପ୍ରକାର କଥା ହେଲା ଯେ ଇଏ ଯେଉଁ ଲୋକ ଶାରଳାଦା କହିଛନ୍ତି, ଶାରଳାଦା ସାଙ୍ଗର ଏକ ଆପଣ ପରି ପଢ଼ିବେ ଯଦି ଏଇ କଥା ଆପଣଙ୍କୁ ଢୁକିବ ଯେ ଗୋଟେ ମତ ହେଲା ଯେ ଅନ୍ୟକୁ ଦୋଷ ଦେବା, ବୁଝିହେଉଛି ନା, ଅନ୍ୟକୁ ଦୋଷ ଦେବା କି କହିବା ଯେ ନାଇଁ ସେମାନେ କରେଇଛନ୍ତି। ଆଉ ଗୋଟେ ମତ ହେଲା ନା ସେଇଟା ମୋ ଭାଇଟା, କୁଆଡ଼େ ଯିବ, ଗ୍ରହଟା କ'ଣ ତାକୁ ପଡ଼ିଲା, ଯଦି ଗ୍ରହ ପଡ଼ିଛି ସମସ୍ତଙ୍କୁ ଆମକୁ ପଡ଼ିବ। ତେଣୁ ଗୋଟେ ଲୋକ ଯଦି କିଛି କରିଛି ତାର ମୁଣ୍ଡଟା କିଛି ଖରାପ ଅଛି, ବୁଝିହେଉଛି, ଏଇ ପ୍ରକାର ଚିନ୍ତାଧାରା ଅଛି। ମାନେ ଆମର ଶାରଳା କଥା କାହିଁ କହୁଛି ନା, ସେ ଭୀମ ଗୋଟେ ଅଛି, ସେ ଭୀମଟା ବରାବର ଏକଟ ସେକଟ ହେଉଛି, ଶାରଳା ତ କହୁଛି ଭୀମା ତା ବାଟରେ ଅଛି, ତେଣୁ ତା ବାଟରେ ଯେଉଁ ଅଛି କଥାଟା, ବୁଝିହେଉଛି ନା, ମାନେ ଯାହା ସମସ୍ତେ କହୁଛି ସେ ଅଲଗା କଥା କରୁଛି। ଭାରତବର୍ଷ କଥା ଯେଉଁ ମୁଁ କହିଲି ଯେ ସେମାନେ ବେଦର ଯମ ଇନ୍ଦ୍ର ବରୁଣଙ୍କୁ ଛାଡ଼ିକିରି ତାପରେ ଆମମାନେ ତାଙ୍କୁ କହିଲେ ଯେ ଆମ ମାଟି ଆମେ କରୁଛୁ ପୂଜା ବୋଲି, ଏ ମାଟି ଆମକୁ ଖାଇବା ଦେଉଛି, ତା ଭିତରେ ଆଉ ଗୋଟେ କଥା ଅଛି ଯେଉଁଟାକି ଭାରତବର୍ଷର ପୃଥିବୀ ପ୍ରତି ଅବଦାନ, ଏପର୍ଯ୍ୟନ୍ତ ପୃଥିବୀ ତାକୁ ବୁଝିନାହିଁ। ଆପଣମାନେ ବୁଝିଥାଇ ପାରନ୍ତି କିନ୍ତୁ ବୋଧେ ଭଲକି ବୁଝିନାହାନ୍ତି। ଏବଂ ସେ ଅବଦାନଟା, ସେ କଣ୍ଟ୍ରିବ୍ୟୁସନ୍ ଟୁ ଇଣ୍ଡିଆନ୍ କଲଚର୍ ଏଇ ମାଟିରୁ ହେଇଥାଇପାରେ, ସେଇଟା କ'ଣ ବେଦରେ ନାହିଁ, ସେଇଟା ହେଉଛି କ'ଣ ନା ମଣିଷର ମନ ଅଛି, ମଣିଷର କୃତି ମଣିଷ ହାତରେ ନାହିଁ, ମଣିଷର କୃତି ମଣିଷ ମନରେ ଅଛି। ତମେ ଯଦି ମନକୁ ଧାରଣା କଲ, ମୁଁ ଯାଇଥିଲି କୋରାପୁଟ, ଜୟପୁରରୁ ଦୂରକୁ ଗଲି, ଗୋଟେ ଅଛି ତାଙ୍କର ବେଦବ୍ୟାସ ମନ୍ଦିର ଅଛି, ଠାକୁର ଅଛନ୍ତି ଉପରେ, ଗୋଟେ ଶିବ ମନ୍ଦିର ଅଛି, ସେଇଟା ସେ ଜଙ୍ଗଲ ଭିତରେ। ସେଠି ଫେରିଲା ବେଳକୁ ମୁଁ ଦେଖିଲି ବନଦୁର୍ଗା ତାଙ୍କର ଅଛି, ମୁଁ ସେଠୁ ପଚାରିଲି ତାକୁ, ମୁଁ କହିଲି ଯେ କ'ଣ ଏଠି ହୁଏ, ନା ମୁଁ ତୁମ ନାଁ କ'ଣ, ନା ଡୋରା ଶବର କ'ଣ କର, କ'ଣ ନା ଏଠି ପୂଜା କରେ, କ'ଣ ପୂଜା କର, ଠାକୁରାଣୀ ପୂଜା କରେ, କେମିତି ପୂଜା କର, ନା ସେଠି ତୁମର ମନେକର କୁକୁଡ଼ା ବଳି ଦିଆହୁଏ ଆଉ ଛେଳି ବଳି ଦିଆହୁଏ, କ'ଣ ଇଏ କରୁଛି ଏତେ ବି ଆରାଧନା, ଟିକେ ଦେଖିବା। ସିଏ ସେଠି କ'ଣ କଲା ନା ସେଠି ବସିଛନ୍ତି ତିନିଟା ପଥର ନାଲି ଲାଗିଛି ପଥର, ସେ ପଥରକୁ ତା ଉପରେ ଗୋଟେ ଏମିତି ଗୋଟେ ଘଣ୍ଟି ଝୁଲୁଛି, ସେ ଘଣ୍ଟିରେ ସେଠୁ ବାଜା ବଜେଇଲା। ମୁଁ ସେଠୁ କହିଲି, ମୁଁ କହିଲି ତୁମେ ପୂଜା, ସେଠୁ ତା ମନକୁ ଡାକିଲା ହଁ କରିବି, ମୁଁ କହିଲି ଭଲ, ସେଠୁ ଘଣ୍ଟିକୁ ବଜେଇଲା, ଘଣ୍ଟିକୁ ବଜେଇ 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 ଆଉ ସେ ବନ୍ଦ ହେଉନି। ସେଠୁ ମୁଁ କହିଲି ଇଏ କ'ଣ କଥା, ଆଉ ସିଏ ଚାହିଁଛି ସେ ପଥରକୁ ଏକା ଲୟ କରିକି, ଆଖି ପତା ପଡ଼ୁନି ତାର, ଦୃଶ୍ୟ ସିଏ, ମୁଁ ଫଟୋ ଉଠେଇନି, ଦୃଶ୍ୟ ସିଏ ଏମିତି କରି ତାକୁ ଚାହିଁଛି, ସେଠୁ ସେ ଏମିତି ଘଣ୍ଟି ବାଜୁଛି, ତେମିତି ଏମିତି କରୁଛି, ଚାହିଁଛି ସେଠିକି ଘଣ୍ଟି ଏମିତି ଗଲା, 10 ମିନିଟ୍ ଗଲାଣି, 15 ମିନିଟ୍ ଗଲାଣି, 20 ମିନିଟ୍ ଗଲାଣି, ପଥରଟାକୁ ଗୋଟେ ଆଖି କରିକିରି ତାର ଆଉ କୁଆଡ଼େ ଆଖି ପତାଇ ପଡ଼ିନି। ଇଏ ଦୃଶ୍ୟ କ'ଣ, ସିଏ ମୋତେ ଭୁଲିବା ପାଇଁ କରୁଛି ନା ପଥର ସାଙ୍ଗେ ତାର ସଂଯୋଗ ଅଛି, ପଚାରିତେ ପାରିବନି, ତମେ ଦେଖୁଛ। ଏମିତି କିଛି ସମୟ ଗଲା ପରେ, ଅନେକ ସମୟ ଗଲା ପରେ, 20 ମିନିଟ୍ ଉର୍ଦ୍ଧ୍ୱରେ
ସେଇଠୁ ସିଏ ସେଠୁ ବନ୍ଦ କଲା କେଉଁଟା ଯେଉଁ ବାଜା ବାଜା ବାଜି ଚାଲିଛି ବନ୍ଦ କଲା ବନ୍ଦ କରିକିରି ସେଠୁ ଗୋଟେ ତା'ର ତାଟିଆରେ ଭାତ ଥିଲା ସେ ଭାତକୁ କେମିତି କାଢ଼ିକିରି ସେ ଯେଉଁ ଅଛନ୍ତି ଯେଉଁ ତିନିଟା ଅଛି ତା ମୁଣ୍ଡରେ ଟିକେ ଟିକେ ଭାତ ଥୋଇଲା ଥୋଇଲା ପୁଣି ଚାହିଁଲା ପୁଣି ଚାହିଁଲା ଚାହିଁଲା ପରେ ଆଉ ଆମେ ଯେମିତି ନମସ୍କାର କରୁ ସେମିତି କରିନି ଚାହିଁଲା ଚାହିଁଲା ପରେ ମୋତେ କହିଲା ଦେବୀ ପ୍ରସନ୍ନ ହେଲା ଇ ମାମଲା କ'ଣ ଦେବୀ କାହାକୁ ପ୍ରସନ୍ନ ହେଲା ସେ କ'ଣ ଦେଖିଲା ମୁଁ ତା ବୁଝିହେଉଛି ତେଣୁ ଏଇ ଯେଉଁ ଜିନିଷର ସୃଷ୍ଟି ଏଇ ଯେଉଁ ପ୍ରଥା ନିଘା ନିଘା ମା ମାନେ ମୋତେ କରନ୍ତି ଦେହ ପା ଖରାପ ହେଲେ ତା ପ୍ରତି ତାର ଆଖି ଥାଉ ପିଲା ଭଲ ହେଲା ପର୍ଯ୍ୟନ୍ତ ଆଉ ଭୋକ ନାହିଁ ଶୋଷ ନାହିଁ ମୋର ଆଖି ଦୃଷ୍ଟି ଥିଲେ ମୋତେ ଠାକୁରାଣୀ ଦିଶିବ ବୁଝିହେଉଛି ନା ଏଇଟା ଗୋଟେ ଓଡ଼ିଆ ଶବର ସଂସ୍କୃତିର ସୃଷ୍ଟି ଆମେ ଶବର ସେ ଆଖି ଦୃଷ୍ଟି ଆମର ସେ ନିଘା କରିବାର ଶକ୍ତି ଆମର ତମର ଯଦି କାହାରି କିଛି ପରିମାଣରେ ତମେ ସଂସ୍ଥାରେ ଉନ୍ନତି କରିବାକୁ ଚାହଁ ନିଘା ରଖିବ ଯାହାଟା କାମ କରୁଛ ଲେଖୁଛ ପଢ଼ୁଛ ବସୁଛ ଇଏ କରୁଛ ତମ ନିଘା ସେଥିରେ ଥାଉ ମଣିଷର ନିଘା ଅଛି ନିଘାଟା ମନ ସାଙ୍ଗେ ସମ୍ପୃକ୍ତ ମନକୁ ତମେ ଆଖି ମାଧ୍ୟମରେ ରଖିପାରିବ ଗୋଟେ ଦୃଷ୍ଟିରେ ରଖିପାରିଲେ ତାକୁ ଶାରଳା କହୁଛି ମୁଁ କହୁନି ତାକୁ ଯୋଗ ବୋଲି କହୁଛନ୍ତି ଯୋଗ ପରେ ଆସିଛି ଏଇଟା ହେଉଛି ମୋ ପିଲା ଖାଇବ ଏ ମାଟି ମୋତେ ଖାଇବା ଦେବ ତୁ ମୋତେ ଇନ୍ଦ୍ରବରଣ ଦେଖାନି ତୁ ମୋତେ କହୁଛୁ ପୂଜା କଲେ ଖାଇବା ହେବ ବୋଲି ମୋ ଠାକୁରାଣୀ ମୋତେ ଦେବ ଆଶୀର୍ବାଦ ତାକୁ ଓଡ଼ିଆ ଆବିଷ୍କାର କଲା ସେ ପୋଥି ଆମେ ଦେଖି ପୋଥିରେ ତ ଲେଖା ନାହିଁ ଆମକୁ ରିକନଷ୍ଟ୍ରକ୍ଟ କରିବାକୁ ପଡ଼ିବ ତେଣୁ ଯେତେବେଳେ ଅନ୍ୟମାନଙ୍କର ହେଲା ଦିଅଁ ଦେବତା ଠାକୁର ଆକାଶ ଗ୍ରହ ନକ୍ଷତ୍ର ତାରକା ଓଡ଼ିଆ ହେଲା ମାଟି ନଈ ଏବଂ ମଣିଷ ତୁ କରିପାରିବୁ ଏଇ ଯେଉଁ ତୁ କରିପାରିବୁ ଜିନିଷଟା ଆମର ଓଡ଼ିଆ ବୋଲି କହାଯିବନି ଏଇଟା ହେଉଛି ମଣିଷ ସଂସ୍କୃତି ମଣିଷ ନିଜେ ତିଆରି କଲା ଯେ ତୋର ଭିତରେ କିଛି ଅଧିକାର ଅଛି ତୁ ପହଁରି ପାରିବୁ ତୁ ଚାଲିପାରିବୁ ତୁ ହଟିପାରିବୁନି ଠାକୁରଣୀକୁ ଦେଖ ନିଘା ରଖ ନିଘା ରଖିଲେ ତତେ ଗୋଟେ ସାହା ହେବ ଠାକୁରାଣୀ ସାହା ହେବ ଲୋକମାନେ ମରିନାହାନ୍ତି ମରିଛନ୍ତି କିନ୍ତୁ ମୁଁ କହିବା କଥା କ'ଣ ସେମାନେ ତାହା କରିକିରି ଏ ଦେଶରେ ଏତେ ସମ୍ପତ୍ତି ତିଆରି କଲେ ବୁଝିପାରୁଛ ମୁଁ କ'ଣ କହୁଛି ଏବଂ ସମ୍ପତ୍ତି କରିଛନ୍ତି ବୋଲି ଇତିହାସ କହୁଛି ସମ୍ପତ୍ତି ଚୋରି କରିନାହାନ୍ତି ସେ ଖାଲି ଖାଲି କହନ୍ତି ଯେ ଖାରଳ ଯାଇକରି ନେଇ ଆସିଲେ ନନ୍ଦରାଜାଠୁ ଜିନ କିନ୍ତୁ ମାଲକୁସ୍ତି କରିବା ସକାଳେ କସରତ କରିବା ଚାରିଟା ବେଳୁ ମୁଁ ପିଲାଦିନେ ଦେଖିଛି ଆଡ଼ା ଆଖଡ଼ା ବୁଝିବୁଛି ନା ଆମେ ଯେମିତି ଆସିକରି ସ୍କୁଲ ଯାଉଛୁ ଓଡ଼ିଆ ଟୋକା ସ୍କୁଲ ଯାଏନି ଓଡ଼ିଆ ଲୋକ ମାଟି ଲଗେଇକିରି ଏ ପହିଲମା ନେଇକି ଥାଏ କାହିଁକି ଥାଏ ମୋ ମାଟିକୁ ମୁଁ ରକ୍ଷା କରିବି
ए माटी को मु रक्षा करी के कोई नहीं आम को इटा को पछ को बुली कि देखा पड़ो ए माटी बंचला केमी सब मटे परिवर्तन होइछि विभिन्न मतवादी आछन्ति ताकु सिखैछन्ति आमे कहूँ ओडिया हुंडा सिखिलानी बुझु जी मु कहिबा कथा ओडिया हुंडा नुह ओडिया सिखिलानी काहेकि ना ओडिया जाने से करि पारिबो किन तांको बांधी दिया गला बांधी दिया गला फल रे से करि पारला नै तापरे किछि लोक मापांग परि छटपट हेकि बाहरले नै हम करिबा बुझि पर्छो चालले चालले बापा कोन एका कोन अनेक लोक काम पिला दिने बहु लोक थिले चप्पल माडिकरी चालंती क्वाटे क्वाटे एमिति बेगर जीवे तम गाड़ी चलिबनी तामने कौन तामने होची आमे करिबा अमर लक्ष्य अछि मु जाई थली कल देखिया पई गला शनिवार दिन लिंगराज मंदिर मु त बुझियो छी आमुकु बुझिबा को पड़िबो जे ए जो देश तेरी हिची ए देशटा चोरी करी की तैयारी ही नहीं मनुष्य गढ़ी चिया को से गढ़ीवा भितरे आमे थाई आमे ही गढ़ी चे आमे कलाकार आमे शिल्पी आमे बिन्धाणी आमे कारीगर आमे पथुरिया आमे रांधुनिया आमे चोसा आमे जगन्नाथ दास मु सत कथा कहूँ ओडिशाटा आमर जो ओडिया संस्कृति आरो अन्य सांगे सामंजस्य नहीं ता कारण आमे हुंडा बेली नुह ता कारण होची आमे पुरुणा एवं कथाटा को आम एमती भाव ग्रहण करें मटी हूँ मो संपद मत भुआ देखानी एबे भी ओडिया लोक एबे किंतु कौन हो ना आम खाद्य चिंता एत है फल लोक मैंने जानूना मटी कारण कौन मु कहली हजार मसीह हजार बीसी रे कथा घटिला मन आविष्कार है मनर किए आविष्कर्ता इतिहास जानिना इतिहास रे आम जा देखु यही लोकटा कहला मनुष्य मन अच्छी किंतु आम देखु कौन जिते वेद चलला ना वेद लोक मैंने कले यज्ञ होम है इंद्रवरुण किसी समय पर्यटन जेपर्त देश क्षेत्र चलुला बेदर कहले हाँ फल फलिला कम तापर अनुर्वर हो गला आलानी लोक कहले मुझे पूजा कले कौन है कहीं तो किसी फल फलुनि पुह हो दशरथ रामायण ना कौन नजीर के संपत्ति अच्छी अच्छी सी अच्छी है पुणी तापर पूजा कला किंतु ए जो तमे तमर हौ नै काहेकि ओडिया कहला ए जो ओडिया कहला बोले कह जीव नै किछि लोक वेदवाला कहिले तमे स्तोत्र करुछ तमे किंतु मन देकरि करुनो यज्ञ टी कल त मन यज्ञ रे नै तेणु आपन को गोटे कथा विनय करि कहिबि हाथ जोड़ी कहिबि ओडिया जहा करे छोट काम कर घर ओला ए मीटिंग रे बस जो जहा कर मन देकर कर
ମନ କାହିଁକି ଦିଅ, ଠାକୁରାଣୀ ଅଛି, ଓଡ଼ିଆ ସାହା ଠାକୁରାଣୀ, ଓଡ଼ିଆ ସାହା ସରକାର ନୁହଁ। ଠାକୁରାଣୀ ଅଛି କି ନାହିଁ କେମିତି ଜାଣିବା? କହିଦେଲେ କ'ଣ ହେବ? ମନ ଦିଅ, ମନ ଦେଲା ପରେ ସେଥିରୁ ମନରୁ ଫଳ ଫଳିବ ଯେ ଶାରଳା ହେଲା ଠାକୁରାଣୀ ଏବଂ ଶାରଳା ଦାସ ହେଲେ କବି ଏବଂ ଷ୍ଟୋରି ହେଲା ଗୋଟେ ସେ ତାଙ୍କୁ ଦୁଶୁଛି। ସେ କ'ଣ କରୁଛନ୍ତି, କେମିତି ଓଡ଼ିଆ ମି କରୁଛନ୍ତି, ଓଡ଼ିଆ ମି କରୁଛନ୍ତି, ସେ ଜାଣନ୍ତି ମହାଭାରତରେ କ'ଣ ଲେଖାହେଇଛି ହେଲା କି। ସିଏ ତାପରେ ତାଙ୍କୁ ତାଙ୍କ ବାଗିଆ ପକାଉଛନ୍ତି, ସିଏ ଦେଖୁଛନ୍ତି ତାଙ୍କ ମହାଭାରତ। ତେଣୁ ତୁମକୁ ଆନନ୍ଦ ଲାଗିବ, ଏଇଟା ସାହିତ୍ୟ ନୁହେଁ, ଓଡ଼ିଆ ସଂସ୍କୃତି। ଆମେ ଘରକୁ ଗଲାପରେ ଯେ ଆମର କରିପାରିବାର ଅଧିକାର ଆମର ଅଛି, ଆମେ ଦରିଦ୍ର ନୁହଁ, ଦାଦନ ନୁହଁ, ଆମେ ମନ ଅଛି ଆମର, ସେ ମନକୁ ଆବିଷ୍କାର କରିକି ମନକୁ ଆମେ ମନଯୋଗ କରିବା। ମନଯୋଗ କଲାପରେ ଆଉ ଗୋଟେ କଥା କହିବି ଯେ ସେଇ ଯେଉଁ ସବର ସଂସ୍କୃତି ମୁଁ କହିଲି, ଆମର ଓଡ଼ିଆ ସଂସ୍କୃତି ଆମର ବେଶୀ ଦାବି ନାହିଁ, ଏବେ ବି ଏବେ ବି ଏବେ ବି ଆମ ପ୍ରତ୍ୟେକ ଲୋକ ଆପଣ ନିଜଙ୍କ ଭିତରେ ବି ଥାଇପାରେ, ତାହା ମୋତେ ବେଶୀ ଲୋଡ଼ା ନାହିଁ। କେଉଁ ଲୋକ କହନ୍ତି କ'ଣ, ଏଇ ଯେଉଁ ହିନ୍ଦୁସ୍ତାନୀଙ୍କର ଗୀତ ଅଛି, ଆ ଦିଅ ତା ଦିଅ ତା ଦିଅ ତା ଦିଅ ତା ଦିଅ, ବେଦରେ ଅଛି। ଓଡ଼ିଆ କହୁନି ଯେ ମୋତେ ଆ ଦେ ତା ଦେ ତା ଦେ, ମୋତେ ତୁ ପାଖରେ ରଖ। ମୁଁ ଏଠି କଥା କହିବି, ମୁଁ ମୋତେ ଡାକିଛନ୍ତି ସରକାର ଏଠି, ମନେକର ମହୋଦୟ ଆଉ ସୁଚିସ୍ମିତା ଇତ୍ୟାଦି ଡାକିଛନ୍ତି ତୁମକୁ କହିବା ପାଇଁ, ମୁଁ ଯିବି। ମୁଁ କି ଲୋକ, ମୁଁ ଏମାନଙ୍କୁ କ'ଣ କହିବି? ଜଗା ତତେ ଲାଗିଲା, ଜଗା ତତେ ଲାଗିଲା, ମୋର କୃତି ନାହିଁ, ବୁଝିହେଉଛି ନା? ମୁଁ କହୁନି, ମୁଁ ଥଟା କରି କହୁନି, ଆମେ ବିଦେଶ ରହିଲା ପରେ ଆକୁ ଆମକୁ ଚଳିବାକୁ ପଡ଼ୁଛି। ଆମେ ଯାଉଛୁ ବିଭିନ୍ନ ଜାଗାକୁ ନା କ'ଣ, ଗଲାପରେ ଦୁଇ ପ୍ରକାର ତୁମର କଥା ଥାଇପାରେ, ନିଜକୁ ପରିବର୍ତ୍ତନ କରିଦିଅ, ଦେଶକୁ ଧିକ୍କାର କର, ଦେଶରେ ହଇରାଣ ହେଲି ପଳେଇ ଆସିଲି, ତୁମ ଦେଶ ଭଲ ସେମାନେ ଚାହାନ୍ ଶୁଣିବା ପାଇଁ, ଅନ୍ୟ ଦେଶ ନିନ୍ଦା ହେଲେ ତାଙ୍କୁ ସୁବିଧା। ତାପରେ କହିବ ନାହିଁ ମୁଁ ଅନ୍ୟ ଦେଶ ଛାଡ଼ିଛି, ମୋ ଦେଶକୁ କିନ୍ତୁ ମୋ ଦେଶର ଗୌରବ ଅଛି, ମୁଁ ତୁମକୁ ଦେଶ କଥା କହୁଛି। ସେଥିପାଇଁ ଏ ଯେଉଁ ଜଗା ଲାଗିଲା, ତତେ ଲାଗିଲା, ଆଚ୍ଛା ଜଗା କଥାଟା କେମିତି ହେଉଛି, ଠାକୁରାଣୀ କଥା କହିଲି, ମାଟି ନଈ ହେଲା ଠାକୁରାଣୀ। ଠାକୁରାଣୀ କ'ଣ, ଗୋଟେ ମା ଅଛି, ମା ଜିନିଷଟା ବେଦରେ ନାହିଁ, ଗାୟତ୍ରୀ ଅଛନ୍ତି କିନ୍ତୁ ବେଦ ହେଉଛି ଦୌ ଆକାଶ, ପୃଥିବୀ ହେଉଛି ବେଦର ଆକାଶର ଗୋଟେ ଅଙ୍ଗ, ଆକାଶ ହେଉଛି ପିତା। ତେଣୁ ସେକୁ ଓଡ଼ିଆ ଦେଖିକିରି ଠିକଣା କଲା, ଗୋଟେ ପିତା ଦରକାର, ମା ସିନା ଦଉଛି। ଆଉ ଗୋଟେ ବୋଧେ ଏମାନେ ଯାହା କହୁଛନ୍ତି ଯେ ଏଇ ଯେଉଁ ଘଟଣା ଘଟୁଛି ସାରା ବ୍ରହ୍ମାଣ୍ଡ, ଓଡ଼ିଆ ଦେଖିନଥିଲା ଆଗରୁ, ନକ୍ଷତ୍ର ତାରା ଇତ୍ୟାଦି ଅଛି କ'ଣ ହେଉଛି ନ ଅଛି ଓଡ଼ିଆର ଖାତିର ନଥିଲା, ଏବେ ବି ଖାତିର ନାହିଁ, କିନ୍ତୁ ସେ ଜାଣିଲା ଯେ ଏସବୁ ଜିନିଷ ଅଛି ବୋଧେ, ତେଣୁ ତାର କ'ଣ କଳନା ହେଇପାରେ, ବୁଝିହେଉଛି? ତେଣୁ ବେଦ କହିଲା ଯେତେବେଳେ ଏମାନେ କଥାବାର୍ତ୍ତା କରିକିରି ମନକୁ ନେଇକିରି ବେଦରେ ତିଆରି କଲେ, କହିଲେ ଯେ ଆମ ସେମାନେ ଗୋଟେ ତିଆରି କଲେ ଗୋଟେ ଶବ୍ଦ ଯେ ବ୍ରହ୍ମ ବୋଲି, ବ୍ରହ୍ମନ୍ ବୋଲି, କ'ଣ ନା ସଂସାରଟା ହେଉଛି ବ୍ରହ୍ମନର ସୃଷ୍ଟି, ସର୍ବତ୍ର ବ୍ରହ୍ମ ଅଛନ୍ତି, ସେ ଏକକ ବ୍ରହ୍ମ
ବେଦର ଉପନିଷଦରୁ ହେଇକିରି ବ୍ରହ୍ମ ବୋଲି ତିଆରି ହେଲା, ବ୍ରହ୍ମ ବୋଲି ତିଆରି ହେଲା। ସମସ୍ତ ସାକାର ବ୍ରହ୍ମ, ଗୋଟେ ବେଦରେ ଗୋଟିଏ ଗୋଟେ ସତ୍ ଅସତ୍ ବୋଲି ଅଛି। ସତ୍ ମାନେ ଯାହା ପଦାର୍ଥ ଅଛି ଦୃଶ୍ୟ ହେଉଛି ତାର ଯେ କର୍ତ୍ତା, ଓଡ଼ିଆ କହିଲା ଓଡ଼ିଆ ତ ମାଆର ରଖିବାକୁ ତାଙ୍କ ଇଚ୍ଛା ନା କ'ଣ, ମା କରଉଛି, ମା କରଉଛି। ଓଡ଼ିଆ କହିଲା ହଁ ବ୍ରହ୍ମ ହଁ ଅଛି ମାନୁଛି, ସିଏ ହେଲା ଶୂନ୍ୟ, ଶୂନ୍ୟ ବ୍ରହ୍ମ, ସେ ବ୍ରହ୍ମର ଆକାର ନାହିଁ, ସେ ବ୍ରହ୍ମ ଶୂନ୍ୟ। ଆକାଶରେ ତାରା ମୁଁ ଦେଖୁନି, ଆକାଶ ହେଉଛି ଶୂନ୍ୟ। ତାକୁ କିଏ ଆବିଷ୍କାର କରିଛି ସାରଲା ଭାବେ ଲେଖିଛନ୍ତି, କିନ୍ତୁ ଆମେ ଜାଣିନୁ। ମୁଁ କହିବା କଥା ଯେ ଏଇ ଯେଉଁ ଜିନିଷଟା ଓଡ଼ିଆ ସବୁବେଳେ ମତାନ୍ତର ନୁହଁ, ବିରୋଧ ନୁହଁ, ମୋ ବାଗିଆ ମୁଁ ଦେଖୁଛି ଏବଂ ସେଥିରେ ମୋର ବିଶ୍ୱାସ ରହୁଛି, ସେ ବିଶ୍ୱାସରେ ମୁଁ ଆଗଉଛି। ତେଣୁ ଓଡ଼ିଆ ହେଉଛି ବିଶ୍ୱାସ, ଯେଉଁ ବିଶ୍ୱାସରେ ଆମେ ଚଳୁଛୁ, ଆମ ପ୍ରଥା ଚାଲୁଛି, ପରମ୍ପରା ହେଉଛି। ମୋତେ କହିଲେନି ପରମ୍ପରା ଆମର ଅଛି, ପାରମ୍ପରିକ, ତମେ ତାକୁ ଆଉ ଗୋଟେ କ'ଣ ଆଣିକିରି ଇଂରେଜୀ ଶିଖେଇକିରି, ହିନ୍ଦୀ ଶିଖେଇକିରି, ଆଉ କ'ଣ କରିକିରି ନା କ'ଣ, ଖାଇବାରେ ଟିକେ ମସଲା ପକେଇକିରି ମୋତେ ଆଉ ବଦଳାଇ ଦିଅନି, ମୋର ପରମ୍ପରାରେ ମୋତେ ହିତ। ତେଣୁ ଏଇ ଯେଉଁ ପାରମ୍ପରିକତା ଟ୍ରାଡିସନାଲିଜମ୍, ସେଇଟା ସବର ସଂସ୍କୃତି। ତେଣୁ ଆମେ ତାଙ୍କୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ବୁଲିଲା ବେଳକୁ ତାଙ୍କୁ ପୋଷଉନି। ତେଣୁ ତାଙ୍କୁ ଆମ ଓଡ଼ିଆଙ୍କୁ ମୁଁ କହୁଛି ଯେ ସରକାର ଅଛନ୍ତି, ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆପଣମାନଙ୍କ ମଧ୍ୟ କିଏ ଏସବୁ କାର୍ଯ୍ୟରେ ଆପଣଙ୍କ ପଲିସିରେ କ୍ଷମତାରେ ଥାଇପାରନ୍ତି, ଯେ ଆମେ କେମିତି ଭାବରେ ଦେଶକୁ ଉଠାଇବାକୁ ହେଲେ ଯେଉଁଟା ଉନ୍ନତି ବୋଲି କହୁଛୁ, ଉନ୍ନତି କ'ଣ ଦୀପଦ ଇଂରେଜୀ କୁହ, ପ୍ୟାଣ୍ଟ ସାର୍ଟ ପିନ୍ଧିଦିଅ ନା କ'ଣ, ଆମକୁ ଶିଖାଲା ଟାଇ ପିନ୍ଧ, ଏଇଟା ହେଲା କି, ତମେ ବାନ୍ଧିକିରି ଚାଲିଲ। ତେଣୁ ମୁଁ କହିବା କଥା କ'ଣ ଯେ ଏଇ ଯେଉଁ ଜିନିଷଟା ଓଡ଼ିଆର ଅଛି, ଯେଉଁଟାର ଓଡ଼ିଆର ଅସାଧାରଣତ୍ଵ, ମୁଁ ମୋ ବାଗିଆ କରେ, ମୋ ଦେଉଳର ତୁଳନା ନାହିଁ। ଦକ୍ଷିଣ ଦେଉଳ ଅଛି, ଉତ୍ତର ଦେଉଳ ଅଛି, ଏଠି ମୋ ଦେଉଳ ଅଛି, ମୋ ବାଗିଆ ମୁଁ କରିଛି। ସେ ଦେଉଳର ସବୁ ତଣ୍ଡି ତଣ୍ଡି ଖଣ୍ଡି ଏମିତି ସବୁ ଲେଖିଛି, ବୁଝିପାରୁଛ, ସିଏ ହେଉଛି ମୋ ଦେଉଳ ନାଁ ସବୁ। ବାସ୍ତୁଶାସ୍ତ୍ର ଅଛି, ସେଥିରେ ଶିଳ୍ପଶାସ୍ତ୍ର ନାଁ ସବୁ ଅଛି, ଓଡ଼ିଆ ତାକୁ ଜାଣେନି, ସିଏ ତା ହିସାବ କରିକିରି ତା ବାଟରେ ସେ ଅଛି, କିନ୍ତୁ ସେ ଦେଉଳ ଅଛି। ମୁଁ ତା ବୁଝିପାରୁଛ କ'ଣ ମୁଁ କହୁଛି, ମୋ ବାଗିଆ ମୁଁ ଅଛି, ମୋର ବିଶ୍ୱାସ ଅଛି, ମୋ କାମରେ କିନ୍ତୁ ହେଳା ନାହିଁ। ମୁଁ ଯେଉଁ କାମଟା କଲି ନିଦା କରିକି କଲି, ତା କାରଣ କ'ଣ, ମୁଁ କାମ ମୋ ପାଇଁ କରୁନାହିଁ, ମୁଁ କାମ ଠାକୁର ପାଇଁ କରୁଛି, ମୋ କାମର ଭାଗିଦାର ମୋ ପରମ୍ପରା, ସେମାନଙ୍କ ପାଇଁ କରୁଛି। ଏବେ ଅସୁବିଧା କ'ଣ ହେଇଛି ନା, ମୋ ସମୟରେ କ'ଣ ଘଟଣା ଘଟିବ, ମୋ ସ୍ଥାୟିତ୍ୱରେ ମୁଁ 2 ବର୍ଷ ଅଛି ଗାଦିରେ କି 5 ବର୍ଷ ଅଛି ଗାଦିରେ, ବୁଝିହେଉଛି ନା, ସେଇ ସମୟରେ କ'ଣ ଘଟିଯିବ। ଓଡ଼ିଶାରେ ତାହା ଘଟେ ନାହିଁ, କୋଣାର୍କ ମନ୍ଦିର ଗୋଟେ ଦିନରେ ହୁଏ ନାହିଁ କି ଗୋଟେ ବର୍ଷରେ ହୁଏ ନାହିଁ କି 5 ବର୍ଷରେ ହୁଏ ନାହିଁ। ତେଣୁ ସେଇ ଜାଗାରେ ମୋତେ ଲାଗୁଛି ଯେ ଓଡ଼ିଆକୁ ଅସୁବିଧା ହେଉଛି। ତେଣୁ ଆମେ କେମିତି ବଦଳେଇବା ଓଡ଼ିଆର ଯେଉଁ ପୋଟେନ୍ସିଆଲ, ଯେଉଁଟା ନିଜର ମନୋଭାବ, ଯେଉଁଟା ବ୍ୟକ୍ତିଗତ ଆବିଷ୍କାର, ଯେଉଁଟା ପରମ୍ପରା, ଯେଉଁଟା ତାକୁ କେମିତି ଆମେ ଢକନ କାଢ଼ିକିରି, ତୁ ଓଡ଼ିଆରେ ତୋର କେହି ବନ୍ଧନ ନାହିଁ, ତୁ କର କର,
ସେ ଲୋକର କିଛି ଖାଦ୍ୟ ଲୋଡ଼ା ନାହିଁ। ଓଡ଼ିଆ କହେନି ଯେ ମୁଁ ଆ ଖାଇବି, ମୁଁ ତ ବୁଝିପାରୁଛ ନା। ଓଡ଼ିଆର କାମରେ ଆନନ୍ଦ, ଏ ଦେଶ କୋର୍ଟ କଚେରୀ କାରଖାନା କରିକି ଉଠିବନି, ଏ ଦେଶ କଳାରେ ଉଠିବ, କାମରେ ଉଠିବ, ଆପଣ ହାତରେ ଉଠିବ, ଫସଲରେ ଉଠିବ, କାରିଗରରେ ଉଠିବ, ଉତ୍କର୍ଷରେ ଉଠିବ। ଉତ୍କର୍ଷ କାହିଁକି ନା, ଆମେ କାମରେ ଫିସାଦି କରୁନାହିଁ। ଆଉ ତମେ ଆମକୁ ବତାଉଛ ଏମିତି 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 କରିଦିଏ ବୋଲି, ମୋ ମନ ଲାଗୁନି, ମୁଁ ପେଚା କେମିତି କରିଦେଇକି ପଳାଉଛି। ଆରେ ଏମିତି କଲୁ କାହିଁକି, ଦେଖେ କ'ଣ ହେଲା, ଇଏ ହେଲା ହେଲା, ହଁ କରିଦେବି, ମୁଁ ତ ବୁଝିପାରୁଛି। ଏମିତି ହେଇକି ଦେଶଟା ବର୍ତ୍ତମାନ ଅସୁବିଧାରେ ଚାଲିଛି, ମୁଁ ଦେଖୁଛି। ଲୋକ ପରସ୍ପରକୁ ନିନ୍ଦା କରୁଛନ୍ତି, ତୁ କଲୁନି, ସେ କଲୁନି, ସେ କଲାନି, ସେ କଲାନି। ଯିଏ ଯାହା କରିବା କଥା, ଯେଉଁଥିରେ ଯାହା ଆନନ୍ଦ ହେବା କଥା, ସବୁରିଆଟା ସକାଳୁ ଉଠିଲେ ତାଟେ ପଣା ପିଇବା କଥା, ବେଶୀ ତା ଦର ଲୋଡ଼ା ନାହିଁ, ଟିକେ ଲୋଡ଼ା, କିନ୍ତୁ ତାପରେ ତାର ମନ। ମୁଁ ଯାଇଥିଲି ପ୍ରାଚୀ ନଈ ଅଛି, ପ୍ରାଚୀ ନଈ ପାଖରେ ମାଧବମାନଙ୍କର ମନ୍ଦିର। ସେ ମନ୍ଦିରମାନଙ୍କୁ ଜଣେ ଲୋକ ଆବିଷ୍କାର କରିଛନ୍ତି, ନୂଆ ମନ୍ଦିର ସବୁ, ପୁରୁଣା ମନ୍ଦିର ସେସବୁ ଜଙ୍ଗଲ ହେଇଯାଇଥିଲା, ତାକୁ ସବୁ ଖୋଳିକିରି କାଢ଼ିଛନ୍ତି। ମୁଁ ଯାଇଥିଲି ଦେଖିବା ପାଇଁ ଏଥର ନୁହଁ, ଆଗ ଆଉ ଥରେ 2015 ମସିହାରେ। ସେଠି କ'ଣ ହେଇଛି ନା, ମୁଁ ହେଇଗଲା ସାତ ଯିବା, ସେଠି ହେଲା ବେଳକୁ ସିଏ ମୁଗୁନି ପଥରରେ, କଳା ପଥରରେ ଠାକୁରାଣୀ ମାଧବ ମୂର୍ତ୍ତି ସବୁ ବନା ହେଇଛି, ଠାକୁରାଣୀ ମୂର୍ତ୍ତି ବନା ହେଇଛି। ମୁଁ ଯାଇଥିଲି ବୁଝିବା ପାଇଁ ଯେ ଯେଉଁମାନେ ଆମର ଯେଉଁମାନେ ପଥୁରିଆ ଅଛନ୍ତି, ସେମାନେ ଆମ ଗାଁ ପାଖରେ, ଆମେ ହେଉଛି ପୁରୀର ଶାସନ ବୀରପ୍ରତାପପୁର, ଆମ ପାଖରେ ରଘୁରାଜପୁର ଅଛି, ଚନ୍ଦନପୁର ଅଛି, ସେଠି ଚିତ୍ରକର ଅଛନ୍ତି। ମୁଁ ଯାଇଛି ତାଙ୍କ ଗାଁକୁ, ଦେଖିଛି ମୋତେ କେମିତି କାମ କରୁଛନ୍ତି। ଏଠି ମୁଁ ଯାଇଥିଲି ଯେ ପଥର ସେଠି କାମ କରିବାରେ ତମେ ଭାବିପାରିବ ଯେ ତମେ ନିଜେ ଗୋଟେ ତୁଳି ନେଇକିରି କି କ'ଣ କଲମ ନେଇକିରି ଆଉ ଏ ଯେଉଁ ରଙ୍ଗ ନେଇକିରି ଏମିତି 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 କରିକି ଦେଖିବ, ଦେଖିକି ପୁଣି କରିପାରିବ, ଏବଂ ଟିକେ ତା ଭିତରେ ଠିକ୍ ହେଲା କି ନାହିଁ ଏକଟ ସେକଟ କରୁଥିବ, ଟିକେ ଖରା ଛାଇ ଅଛି, ଭଲ ଖରାରେ ବସିବ, ଏସବୁ ହେଇକି ତମେ ଭାବିପାରିବ ଯେ ହଁ ଖରା ହେଇପାରେ ବୋଲି। କିନ୍ତୁ ପଥର ଖୋଳିଲା ବେଳକୁ ତମେ ତ ଆଖି ଏକଟ ସେକଟ କରିପାରିବନି, କେମିତି ଜାଣିବ ଯେ ପଥରଟା ଏଇ ପ୍ରକାର ଚାହିଁବ ବୋଲି। ସେ ଉପାୟଟି କ'ଣ, ତାକୁ କେମିତି ଆବିଷ୍କାର କରିବ, ତାର ତ କିଛି ଢାଞ୍ଚା ନାହିଁ, ତୁମେ ନିଜେ ଖୋଳୁଛ, ସେ ଖୋଳିଲା ବେଳେ କ'ଣ ବାହାରିବ। ପୃଥିବୀର ଅନ୍ୟ କୌଣସି ଜାଗାରେ ଏତେ ବିଗ୍ରହ ନାହିଁ, ସମସ୍ତେ ବିଷ୍ଣୁ ମୂର୍ତ୍ତି ବନେଇଛନ୍ତି। କିଏ କିଏ ହରପାର୍ବତୀ ମୂର୍ତ୍ତି ବନେଇଛନ୍ତି। ଆମ ଓଡ଼ିଶାରେ ଯେତିକି ଠାକୁରାଣୀ ମୂର୍ତ୍ତି ଅଛି, କୁତ୍ର ବି ନାହିଁ। ସେଠି ମୁଁ ଦେଖିଲି କେଉଁ ଠାକୁରାଣୀ 18 ହାତ, 12 ହାତ, 10 ହାତ, 8 ହାତ, କିଏ ହାତୀ ଉପରେ ବସିଛି, କି ଘୋଡ଼ା ଉପରେ ବସିଛି, କି ମାରୁଛି, କି ଧରିଛି, କ'ଣ ସେ କ'ଣ ସେ ଜିନିଷ। ଓଡ଼ିଆ କୃତି ସିଏ କାରିଗର, ସେ ବହି ଦେଖି କରୁନି, ସେ ଭାବଧାର କରୁଛି, ତାକୁ ଯାହା ଝୁଙ୍କିଲା, ତାକୁ ଲୋକ ପଇସା ଦେଇକି ତୁ ଆଜି 18 ହାତ କରିଦେ ଆଜି, ତାକୁ ଆମ ଲୋକମାନେ ବିଦେଶରୁ ଆସିକିରି ଫଟୋ ଉଠେଇକିରି ଦେଖୁଛନ୍ତି, ଖୋଜୁଛନ୍ତି ଶାସ୍ତ୍ର ଯେ କେଉଁଠୁ ଦେଖିକିରି କଲା ବୋଲି। କାରଣ ତାଙ୍କ ଧାରଣା ଯେ ବହିଟା ଆଗ ଆଉ ଚିତ୍ରଟା ପଛ, ଓଡ଼ିଆରେ ଆଗ ଚିତ୍ର ପଛେ ବହି, ବୁଝିହେଉଛି। ଏଇଟା ହେଉଛି ଓଡ଼ିଆର ବୈଶିଷ୍ଟ୍ୟ, ଆମ କଥାରେ ଟାଣ ଅଛି, ଆମ ଚିତ୍ରରେ ଅଙ୍କା ଅଛି। କାହିଁକି ଚିତ୍ରଟା ଆମେ ଅନ୍ୟଠୁ ବୁଝି କହୁନୁ, ମନ ଡାକବାର କହୁଛୁ।